ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ ମାଥ ଟ୍ରିକ୍ ଟପିକ୍ ହେଉଛି ଦୁଇ ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟାର ସ୍କୋୟାର ବା ବର୍ଗ ନିର୍ଣ୍ଣୟ, ଯାହାକି ଟ୍ରିକ୍ ସାହାଯ୍ୟରେ ମୁଁ ଆପଣଙ୍କୁ ଏଠାରେ ଟ୍ରିକ୍ ବତେଇବି। ଟ୍ରିକ୍ ସାହାଯ୍ୟରେ ଖୁବ୍ କମ୍ ସମୟରେ ଆପଣ ବର୍ଗ ନିର୍ଣ୍ଣୟ କରିପାରିବେ। ଆସନ୍ତୁ ଆରମ୍ଭ କରିବା। ଏବେ ଧ୍ୟାନ ଦିଅନ୍ତୁ, ଆପଣ ଏଇ ଅଙ୍କକୁ ଏ ନିଅନ୍ତୁ, ଏ ଅଙ୍କକୁ ବି ନିଅନ୍ତୁ। ତେବେ ଏବେ ଟ୍ରିକ୍ଟି ଲେଖିବ। ଟ୍ରିକ୍ଟି ହେଉଛି ଏ ସ୍କୋୟାର ଟୁ ଏ ବି ବି ସ୍କୋୟାର। ଏବେ ଆପଣ ଏ ର ଭ୍ୟାଲ୍ୟୁ ଜାଣିଛନ୍ତି 9, ବି ର ଭ୍ୟାଲ୍ୟୁ ଜାଣିଛନ୍ତି 7। ଏବେ ଭ୍ୟାଲ୍ୟୁ ପୁଟ୍ କରିବା। ଏ ର ସ୍କୋୟାର କହିଲେ 9 ର ସ୍କୋୟାର, ଟୁ ଏ ବି ଟୁ ଇଣ୍ଟୁ କେତେ 9, ବି ହେଉଛି କେତେ 7, ଆଉ ବି ର ସ୍କୋୟାର କହିଲେ 7 ର ସ୍କୋୟାର। ଏବେ କଣ କରିବା ନ ନୂଆ 81, 9 × 2 18, 18 ଗୁଣନ 7 ଏ ହେଉଛି 126। ଆକୁ ସମାଧାନ କରିବେ, 7 ର ସ୍କୋୟାର କଲେ 7 ଗୁଣନ 7 49। ଏବେ କଣ କରିବା, ଆକୁ ସମାଧାନ କରିବା। ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁ ଏ ସ୍ଥାନରେ ମାତ୍ର ଗୋଟିଏ ଅଙ୍କ ରହିବ, ଏ ସ୍ଥାନରେ ବି ଗୋଟିଏ ଅଙ୍କ ରହିବ, ଅବଶିଷ୍ଟ ଏହାକୁ ପାସ୍ ହେଇଯିବ। କିପରି ହେଉଛି ଦେଖନ୍ତୁ, ଗୋଟିଏ ଅଙ୍କ କହିଲେ ଏଠାରେ ମାତ୍ର 9 ରଖିବା, 4କୁ ସେପଟକୁ ପାସ୍ କରିବା, 4କୁ ସେପଟେ ପାସ୍ କଲେ 126 ଅଛି, 4 ମିଶିଗଲେ 130, 130ରୁ ମାତ୍ର 0 ରହିବ। ଏଇ 130ରୁ ଏଠି 0 ଲେଖିଲେ ଅବଶିଷ୍ଟ 13, 13କୁ ଏପଟକୁ ପାସ୍ କଲେ, 13 ଏପଟକୁ ପାସ୍ କଲେ ହେଉଛି 81 ମିଶାଣ 13 94। ତାହେଲେ ଆପଣଙ୍କର 9 4 0 9 97 ର ସ୍କୋୟାର ହେଉଛି ଏତିକି। ଆପଣ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଏଇ ଟ୍ରିକ୍ ସାହାଯ୍ୟରେ ଆପଣ ବର୍ଗ ନିର୍ଣ୍ଣୟ କରିପାରିବେ। ଏଠି ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କିପରି ବର୍ଗ ନିର୍ଣ୍ଣୟ କରାଯାଉଛି। ଏଠାରେ ଟିକେ ସାମାନ୍ୟ ପରିବର୍ତ୍ତନ ଦେଖନ୍ତୁ, ଏଇ ଅଙ୍କକୁ ଏ ନିଆଯାଉଛି, ଏଠାରେ ଦୁଇଟି ଅଙ୍କକୁ ଏକକ ଆଉ ଦଶକ ସ୍ଥାନ ଅଙ୍କକୁ ଦୁଇଟି ଅଙ୍କକୁ ବି ନିଆଯାଉଛି। ତାହେଲେ ଏ 7, ବି ହେଉଛି 11। ଆସନ୍ତୁ ଦେଖିବା କିପରି ହେଉଛି। ଟ୍ରିକ୍ଟି ହେଉଛି ସେମ୍, ଏ ସ୍କୋୟାର ଟୁ ଏ ବି ଆଉ କଣ ନା ବି ର ସ୍କୋୟାର। ଏବେ କଣ କରିବା, ଭାଲ୍ୟୁ ପୁଟ୍ କରିବା। ଏ ର ଭାଲ୍ୟୁ ଆପଣ ଜାଣିଛନ୍ତି, ବି ର ଭାଲ୍ୟୁ ଆପଣ ଜାଣିଛନ୍ତି, ଏ ର ଭାଲ୍ୟୁ 7, ବି ର ଭାଲ୍ୟୁ 11। ଆସନ୍ତୁ ଭାଲ୍ୟୁ ପୁଟ୍ କରିବା, ଏ ସ୍କୋୟାର ଅର୍ଥାତ 7 ର ସ୍କୋୟାର, ଟୁ ଏ ବି କହିଲେ 2 ଇଣ୍ଟୁ 7, ବି ହେଉଛି କେତେ 11 ଗୁଣନ କେତେ ବି ର ସ୍କୋୟାର ଅର୍ଥାତ 11 ର ସ୍କୋୟାର। ଏବେ କଣ କରିବା, ଆକୁ ଆମେ ସମାଧାନ କରିବା। ସମାଧାନ କଲେ ହଁ ଦେଖନ୍ତୁ, ଆମେ ଆକୁ ସମାଧାନ କରିବା। ସମାଧାନ କଲେ କଣ ହବ ନା 7 ର ସ୍କୋୟାର 7 ସନ୍ତା 49। ଆକୁ ସମାଧାନ କରିବା 2 ଗୁଣନ 7 ଗୁଣନ 11, 7 × 2 = 14, 14 × 11 ହେଉଛି 154। ଏଠି 11 ର ସ୍କୋୟାର ହେଉଛି 121, 11 × 11 121। ଏବେ କଣ କରିବା, ଆକୁ ଆମେ ସମାଧାନ କରିବା। ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁ ଏଠି ଦୁଇଟି ଅଙ୍କ ରହିବ, ଏଠି ମଧ୍ୟ ଦୁଇଟି ଅଙ୍କ ରହିବ, ଅବଶିଷ୍ଟ ଏପଟକୁ ପାସ୍ ହେଇଯିବ। ଦେଖନ୍ତୁ କିପରି ହେଉଛି, ଦୁଇଟି ଅଙ୍କ ରହିବ ଅର୍ଥାତ 21 ରଖିବା, ଏ 1 କୁ ଏପଟକୁ ପାସ୍ କରିବା। ତାହେଲେ ଏଠି 21 ଆମେ ଲେଖିଲେ, 1 ଟା ଏପଟକୁ ପାସ୍ ହେଲା, ଏଠି 154 ଅଛି, 154 ରେ ଏ 1 ଯୋଉ ମିଶିଲା ହେଲା 155, 155 ରୁ ଏଠି 55 ଲେଖା ହବ, 1 ଏପଟକୁ 1 ଟା ଏପଟକୁ ଯିବ, ତାହେଲେ ଏଠି 49 ଅଛି, ଏ 1 ମିଶିଗଲା ହେଇଗଲା 50। ଏ ହେଉଛି ଆପଣଙ୍କର 5 0 5 5 2 1, ତାହେଲେ 711 ସ୍କୋୟାର ଏତିକି। ତେବେ ଇଏ ହେଉଛି ଆପଣଙ୍କର ଆନ୍ସର। ନିଶ୍ଚିତ ଭାବରେ ଆପଣଙ୍କୁ ଏ ଭିଡିଓ ଭଲ ଲାଗିଥିବ। ଧ୍ୟାନ ଦିଅନ୍ତୁ, ଏଠାରେ ଆପଣ ଯେକୌଣସି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ତାହାର ଏଇ ଟ୍ରିକ୍ ସାହାଯ୍ୟରେ ସ୍କୋୟାର ବା ବର୍ଗ ନିର୍ଣ୍ଣୟ କରିପାରିବେ। କିପରି ଲାଗିଲା କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ ମୋର ଏହି ଚ୍ୟାନେଲ ଗଣିତ ସମାଧାନ ଓଡ଼ିଆକୁ। ତେବେ ପୁଣି ଏକ ନଲେଜିୟସ ଭାଲୁଏବଲ ମାଥମେଟିକ୍ ଟ୍ରିକ୍ ଆଣି ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହୋଇବି। ଏବେ ରହୁଛି, ଧନ୍ୟବାଦ। ଜୟ ହିନ୍ଦ।